ସମୟ ରାତି 11:30 ରାଜଧାନୀ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ ରାତିରେ ନିସ୍ତବ୍ଧ ରାଜଧାନୀ ବଡ଼ ବଡ଼ ଅଟ୍ଟାଳିକାର ଛାତ ତଳେ ଶାନ୍ତିରେ ଶୋଇଛନ୍ତି ଭୁବନେଶ୍ୱରବାସୀ କିନ୍ତୁ ଏମାନଙ୍କ ପାଇଁ ଏ ରାସ୍ତା କଡ଼ ହେଉଛି ଘର ଆଉ କେଉଁଠି ଓଭରବ୍ରିଜ୍ ହିଁ ଆଶ୍ରୟ ଏଠି ମଣିଷ କୁକୁର ଏକାକାର ଏ ସମସ୍ତଙ୍କ ପାଇଁ ଆଶ୍ରୟ ରାଜଧାନୀର ଏ ଫୁଟପାଥ ଏଠି ସବୁ ଲୋକ ଅଛନ୍ତି ଦିନ ମଜୁରିଆ ବିଗତ ଦିନରେ ବହୁତ ଲୋକଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ମନ୍ତ୍ରୀମାନଙ୍କୁ ବିଗତ ଦିନରେ 25 ବର୍ଷର ଗଭର୍ଣ୍ଣମେଣ୍ଟକୁ କହିକି ବି ସେ ବି ଶୁଣିଲାନି ରାତି ଅଧରେ ଆସୁଛନ୍ତି ବିକାଶ ବାଲା ଉଠାଉଛନ୍ତି ପଇସା ନେଇକି ଯାଉଛନ୍ତି BMC2 ମୁଣ୍ଡ ପିଛା 200 ଟଙ୍କା ସେଠି ଯାଇକି ବାଡ଼ ପିଟା କରୁଛନ୍ତି ଆଶ୍ରୟସ୍ଥଳୀ ଯେଉଁ କରିଛନ୍ତି ବୃଦ୍ଧାଶ୍ରମ ଖାଇବାକୁ କ'ଣ ଦେଉଛନ୍ତି କିଏ ଯାଇଛି ଚେକିଂ କରିବାକୁ କେଉଁ BMC ଯାଇଛି କେଉଁ ମନ୍ତ୍ରୀ ଯାଇଛନ୍ତି କେହି ଯାଇନାହାନ୍ତି ଆଜ୍ଞା ତେଣୁକରି ଦୟାକରି ଆମେ କହୁଛୁ ଏଇ ଗରିବ ଲୋକଙ୍କ ପାଇଁ କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରୁ କିଏ କେନ୍ଦ୍ରାପଡ଼ା କିଏ ଭଦ୍ରକ କିଏ ବାଲେଶ୍ୱର କିଏ ଗଞ୍ଜାମ ବାସିନ୍ଦା ଗୋଟିଏ ପଟେ ପେଟର ଜ୍ୱାଳା ଅନ୍ୟପଟେ ପରିବାରର ବୋଝ ରୋଜଗାର ତ ଦରକାର ପେଟ ପାଟଣା ପାଇଁ ଏମାନେ ରାଜଧାନୀରେ ପକାଇଛନ୍ତି ଡେରା ମଜୁରୀ ସନ୍ଧାନରେ ସହରର ଗହଳି ଚହଳି ଭିତରେ ଦିନ ତମାମ ନିଜକୁ ହଜାଇ ଦିଅନ୍ତି କିନ୍ତୁ ରାତିରେ ଶୋଇବା ପାଇଁ କିଏ ବାଛିନିଏ ରାସ୍ତା କଡ଼ କିଏ ଓଭରବ୍ରିଜ୍ ତଳ ଆଉ କିଏ ଏ ରେଳ ଷ୍ଟେସନ ଦିନବେଳା ଯେନତେନ ପ୍ରକାରଣ ପେଟ ପୁରିଯାଏ କିନ୍ତୁ ରାତିରେ କେବେ କେବେ କେହି ସହୃଦୟ ବ୍ୟକ୍ତି ସ୍ୱେଚ୍ଛାସେବୀ ସଂଗଠନଙ୍କ ଦୟାରେ ମିଳିଯାଏ ଆହାର ଆମେ ସଦାବେଳେ ସେ ଶୀତ ହଉ ବର୍ଷା ହଉ ଖରା ହଉ ଯାହା ହଉ ଆମେ ଏଇ ବ୍ରିଜ୍ ତଳେ ଏକା ରହୁଛୁ ବହୁତ ଦିନ ହେଲାନି ଆମେ ଏଇଠି ଏକା ଶୋଉଛୁ ଏଇଠି ଏକା ରହୁଛୁ ବୁଝିଲ ଆମର ତ ଘର ଦୁଆର ନିଜର କିଛି ନାହିଁ ଆଉ ଥିଲେ ଆମେ କାହିଁକି ଏଇଠି ଫୁଟପାଥରେ ଶୋଇକି ରହିଥାନ୍ତୁ କୁହନ୍ତୁ ଜାନିକି ପଟ୍ଟନାୟକ ନବୀନ ପଟ୍ଟନାୟକ ଆଙ୍କ ସମସ୍ତେ ଗଲେ ହଁ ଏଇ ନା BJPର ଏଇ ସରକାର ହେଲା ହେଲେ ବି କେତେ ସରକାର ଯାଉଛନ୍ତି କେତେ ସରକାର ରହୁଛନ୍ତି କିନ୍ତୁ ଆମ ପାଇଁ ଭଲ ପାଇଁ କିଏ ଦେଖୁଛନ୍ତି କି ନାହିଁ ବାସହୀନଙ୍କ ପାଇଁ ଗାଁରେ ସରକାରୀ ଜମି ଆବାସ ଘର କିନ୍ତୁ ସହରରେ ଏ ସମସ୍ତଙ୍କ ପାଇଁ ନାହିଁ ଜାଗା ମୁଣ୍ଡ ଗୁଞ୍ଜିବାର ବେସାହାରାଙ୍କ ପାଇଁ ରାଜଧାନୀରେ ଥିବା ରାତ୍ରିକାଳୀନ ଆଶ୍ରୟସ୍ଥଳୀରେ ସୀମିତ ସଂଖ୍ୟାରେ ଲୋକଙ୍କ ପାଇଁ ବ୍ୟବସ୍ଥା ରାତିର ରାଜଧାନୀ କାହା ପାଇଁ କେମିତି ଆଜି ଆମେ ଯେଉଁ ଚିତ୍ର ଦେଖାଉଥିଲୁ ଏମାନେ ବର୍ଷ ବର୍ଷ ଧରି ନିଜ ଜୀବନକୁ ବାଜି ଲଗାଇ ଖୋଲା ଆକାଶ ତଳେ ରାସ୍ତା କଡ଼ରେ ନିଦ କାଟୁଛନ୍ତି ସରକାର ବଦଳିଛି ହେଲେ ବଦଳିନି ଏମାନଙ୍କର ଠିକଣା କେବେ ଏମାନଙ୍କ ପାଇଁ ରାତ୍ରି ଆଶ୍ରୟସ୍ଥଳୀ ହେଉଛି ତାହା ଦେଖିବାକୁ ଅପେକ୍ଷା ରହିଲା ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ପ୍ରଦୀପ୍ତଙ୍କ ସହ ଅଭିନାଶ ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ